ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ସଦସ୍ୟ ଯେଉଁ କଥା କହୁଥିଲେ, ମୁଁ ପଦିଏ କଥାରେ ତାହାକୁ ସାରିବି। ବିଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ 18,63,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମୁଁ ଆଉ ସେ ସମ୍ପର୍କରେ କିଛି କହିବି ନାହିଁ। ମୁଁ ଏମିତି ଏକ ବର୍ଗ ସମ୍ପର୍କରେ ଏଠି ପ୍ରସଙ୍ଗ ଅବତାରଣା କରିବି, ଯେଉଁ ବର୍ଗର ସମୁଦାୟ ଜନସଂଖ୍ୟାରୁ 60% ସେ ବର୍ଗରୁ ଆସନ୍ତି। ଏଠି ଲେଖାଯାଇଛି ଆଜ୍ଞା ବଜେଟରେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 10,48,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି ଏବଂ 10,37,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଇଛି। ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ଇଏ 24 ବର୍ଷର ସରକାର ପରେ ସବୁ କଥା କଣ ସେଇ ପ୍ରତିଶ୍ରୁତି ଆଉ ସମ୍ଭାବନାରେ ରହିଯିବ? ବାସ୍ତବତାରେ କଣ ଆମେ ପରିଣତ କରିପାରିବା ନାହିଁ? ଏବଂ ଗୋଟିଏ କିଛି ଦିନ ତଳେ ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ବାହାରିଥିଲା, "Odisha ranks lowest in flow of FDI in last 5 years." ସେ ସମ୍ପର୍କରେ ଆସିବା ପୂର୍ବରୁ ମୁଁ କହୁଛି, ମହାରାଷ୍ଟ୍ର 5,14,000 କୋଟି ଟଙ୍କା ଏଫଡିଆଇ ରେ ଆଣିପାରିଛନ୍ତି। କର୍ଣ୍ଣାଟକ 3,92,000 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ତାଙ୍କ ରାଜ୍ୟକୁ ଆଣିପାରିଛନ୍ତି। ଗୁଜୁରାଟ 2,83,000 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ଆଣିଛନ୍ତି ଏବଂ ତାମିଲନାଡୁ 81,755 କୋଟି ଟଙ୍କା ଏଫଡିଆଇ ମାଧ୍ୟମରେ ଆଣିଛନ୍ତି। ଯେତେବେଳେ ଆମେ ଆମ ରାଜ୍ୟ କଥା ଚିନ୍ତା କରିବା, ଆମେ 2016 ପାଖରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତିନି ତିନି ଥର କରିସାରିଲେଣି। ଆମେ ଆଣିଛନ୍ତି ମାତ୍ର 1377 କୋଟି ଟଙ୍କା। ଆଜ୍ଞା, 10,48,000 କୋଟି ଟଙ୍କା ଆମେ ସମ୍ଭାବନା ସୃଷ୍ଟି କରୁଛନ୍ତି, କିନ୍ତୁ 1377 କୋଟି ଟଙ୍କା ଆମେ ଓଡ଼ିଶାକୁ ଆଣୁଛନ୍ତି। ଏବଂ ଏ କଥା ସହିତ ଯେତେବେଳେ ଆପଣ ଦେଖିବେ ଓଡ଼ିଶାରେ ଶିଳ୍ପ ସଂସ୍ଥା କେତେ, ଯୋଉ ରାଜ୍ୟ ଗୁଡ଼ିକ କଥା କହିଲି, ଗୁଜୁରାଟରେ ଶିଳ୍ପ ସଂଖ୍ୟା ହେଲା 29,766, ମହାରାଷ୍ଟ୍ରରେ ଶିଳ୍ପ ସଂଖ୍ୟା 26,350, କର୍ଣ୍ଣାଟକରେ ଶିଳ୍ପ ସଂଖ୍ୟା 14,000, ତାମିଲନାଡୁରେ ଶିଳ୍ପ ସଂଖ୍ୟା 39,512। ଏଇ ଅନୁପାତରେ ଓଡ଼ିଶାରେ ଆଜ୍ଞା ଶିଳ୍ପ ସଂଖ୍ୟା ହେଲା 3204। ୟାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଯୋଉ ରାଜ୍ୟ ଯେତେ ଏଫଡିଆଇ ଆଣୁଛନ୍ତି, ସେ ରାଜ୍ୟ ସେତେ ଶିଳ୍ପ ସଂସ୍ଥା ସୃଷ୍ଟି କରୁଛି ଏବଂ ଯୋଉ ରାଜ୍ୟ ଯେତେ ଶିଳ୍ପ ସଂସ୍ଥା ସୃଷ୍ଟି କରିପାରୁଛନ୍ତି, ଯୁବକ ଯୁବତୀ ମାନେ ସେଠି ରୋଜଗାର ପାଉଛନ୍ତି। ଏବଂ ଆମର ଏଫଡିଆଇ କମ, ଆମର ଶିଳ୍ପ କମ। ଓଡ଼ିଶାରୁ ଲୋକ ଯାଇକି ଗୁଜୁରାଟରେ ଦାଦନ ଖଟୁଛନ୍ତି, ଓଡ଼ିଶାରୁ ଲୋକ ଯାଇକି କର୍ଣ୍ଣାଟକରେ ଦାଦନ ଖଟୁଛନ୍ତି, ଓଡ଼ିଶାରୁ ଲୋକ ଯାଇକି ତାମିଲନାଡୁରେ ଦାଦନ ଖଟୁଛନ୍ତି। ତାମିଲନାଡୁ ଲୋକ ଏଠି ସରକାର ଚଳଉଛନ୍ତି। ୟାଠୁ ବଡ କଥା, ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। କେବଳ ଖଣି ଖୋଳିକି ବିକ୍ରି କରିଦେଲେ ଯୁବକ ମାନେ ରୋଜଗାର ପାଇଯିବେ, ଚାକିରି ପାଇଯିବେ, ସେ କଥା ନୁହେଁ। ନୂଆ ଓଡ଼ିଶା ଓ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ ଗ୍ରାଣ୍ଡ ଇଭେଣ୍ଟ ଗୁଡା ହେଲା, କେତେ ଆମେ ଟେଣ୍ଟ ଭେଣ୍ଡର ସୃଷ୍ଟି କରିଛନ୍ତି ଓଡ଼ିଆ, କେତେ ଆମେ ଇଭେଣ୍ଟ ମ୍ୟାନେଜର ସୃଷ୍ଟି କରିଛନ୍ତି ଓଡ଼ିଆ। ଆଉ ରିଲ୍ସ ଖାଲି କଲେ ଆଜ୍ଞା କଣ ସାଲେରୀ ପାଇଯିବେ ଯୁବଗୋଷ୍ଠୀ? ମିଳିବ ନାହିଁ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ହଜାରେ ପିଲାଙ୍କୁ ଯଦି ରୋଜଗାରର ବ୍ୟବସ୍ଥା କରେଇ ଦେଇପାରିବ, ତେବେ ଯାଇକି 24 ବର୍ଷରେ ସରକାର ସାର୍ଥକତା ଲାଭ କରିଥାନ୍ତା। ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ମୋର ଏ କଥାକୁ ସାରିବି। ଆଜ୍ଞା, ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉ ନାହିଁ, ଟ୍ରେନିଂ ଦିଆଯାଉ ନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ଶେଷ କରନ୍ତୁ। ପାରିଥାନ୍ତା। ମୁଁ ଶେଷ ଏତିକି କରନ୍ତୁ। କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି। ଓଡ଼ିଆଙ୍କୁ ଶେଷ କରନ୍ତୁ। ଗୋବର ମିଳୁଛି, ଶେଷ କରନ୍ତୁ। ଆମେ ଘଷି ଦବୁ ୟା ପରେ। ସୁରେଶ କୁମାର ଧନ୍ୟବାଦ। ରାଉତରାୟ।